ଗଞ୍ଜାମ ଜିଲ୍ଲାର ବେଲୁଗୁଣ୍ଠା ଥାନା ଢିମିରିପଲ୍ଲୀ ନିକଟରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା କାର୍, ଚାଳକ ମୃତ। ଆଜି ସକାଳେ ବେଲଗୁଣ୍ଠା ପଟରୁ ଏକ ଦ୍ରୁତଗତିରେ କାର୍ ଆସି ନୂଆ ଗାଁ ବ୍ରିଜ୍ ନିକଟରେ ଦୁର୍ଘଟଣା ହୋଇ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ କାର୍ ଚାଳକ କାର୍ ମଧ୍ୟରେ ଚାବି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କାର୍ଟି ହୁଣ୍ଡାଇ i20 ଓ ଗାଡ଼ି ନମ୍ବର OD32C6868। ସୂଚନାଯୋଗ୍ୟ ଯେ ମୃତକ ଜଣକଙ୍କ ନାମ ସୁନୀଲ ମହାନ୍ତି ଓ ଘର ଭଞ୍ଜନଗର LIC କଲୋନୀରେ। ସେ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଆଖି ଲାଖିଯାଇଥିବା ହେତୁ ଦୁର୍ଘଟଣାଟି ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ସୂଚନା ପାଇ ଅଗ୍ନିଶମ କର୍ମଚାରୀ ଆସି ଚାଳକଙ୍କୁ ଉଦ୍ଧାର କରିଥିଲେ ଓ ପରେ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଗାଡ଼ିରେ ଅନ୍ୟ କୌଣସି ବ୍ୟକ୍ତି ବସିନଥିଲେ ଓ ବେଲଗୁଣ୍ଠା ପୁଲିସ୍ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ।